ଦେଖିଥିବେ ଆମେ ଆଗରୁ ଶାଳ ପତ୍ରରେ ପୋଡ଼ିକି ଆପଣଙ୍କୁ ଦେଖେଇଥିଲୁ। ଆଜି ଗୋଟେ ନୂଆ ଷ୍ଟାଇଲରେ ଏବଂ ନୂଆ ଉପାୟରେ ଚିକେନ୍ ପୋଡ଼ା କରିବାକୁ ଯାଉଛୁ। ଇଏ ହେଉଛି ଆମର ପଳାଶ ପତ୍ର। ଆପଣଙ୍କ ଏରିଆରେ ଯଦି ପଳାଶ ପତ୍ର ଅଛି ଆପଣ ଏମିତି ଆମେ ବର୍ତ୍ତମାନ ହଳଦୀ ପକାଇ ସାରିଲେଣି, ଲୁଣ ପକାଇ ସାରିଲେଣି। ଏବେ ଚିକେନ୍ ପାଉଡ଼ର ପକାଇବା ଚାଲିଛି। ଦେଖନ୍ତୁ ତାପରେ ଆମର ଆସିଯିବ ଚିକେନ୍ ବସିଲା ପରେ ପଡ଼ିବ ମିଟ୍ ମସଲା। ମିଟ୍ ମସଲା ଟିକେ ସ୍ୱାଦ ଅଧିକା କରିବା ପାଇଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏବଂ ଚାରିଆଡ଼େ ଆମେ ମସଲା ମିକ୍ସ କରିକି ପକାଉଛୁ। ହେଇଗଲା, ବହୁତ ଟିକେ ବଞ୍ଚିଗଲା। ଆମେ ୟା ପରେ ଆଡ଼୍ କରିବା ଚିଲି, ଯେଉଁଟାକି ରାଗ ନାହିଁ, କେବଳ ଏହାପରେ ରହିଗଲା ଆମର ସ୍ୱାଦ ବଢ଼ାଇବା ପାଇଁ। ଆଉ ଭାଙ୍ଗିକି ଦେଲେ ତାକୁ ଆଉ ଟିକେ ଆମେ ଅଧିକା ଟେଷ୍ଟ ପାଇପାରିବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ତଳେ ଯେହେତୁ 3-4 ଥାକର ପତ୍ର ଦେଇଛେ, ସେଥିପାଇଁ ତଳୁ ଦାୟିତ୍ୱର ସହ ଆପଣମାନେ ବି କେବେ କେବେ ସମୟ ପାଇଲେ କରିକି ଖାଆନ୍ତୁ। ପଣସ ପତ୍ରରେ ଚିକେନ୍ ପୋଡ଼ାର ମଜା ନିଅନ୍ତୁ। ଏଇଟା ଆମେ ନୁହଁ, ଆମେ ଏଇଥିପାଇଁ ଭିଡ଼ିଓ କରୁଛୁ, ଆପଣମାନେ ବି ଏହାକୁ ଦେଖି ଟ୍ରାଏ କରିପାରିବେ। ଏବଂ ଗୋଟେ ଜାଗାରେ ମାନେ ମସଲା ରେଡ଼ି ହେଇକି ବର୍ତ୍ତମାନ ପ୍ୟାକ୍ ହେଇକି ଆମେ ତା ଉପରେ ପୋଡ଼ିବାର ବ୍ୟବସ୍ଥା ପୁରା ରେଡ଼ି। ଏବେ ଚାଲନ୍ତୁ ବାଙ୍କନି କୋଳି ଏଇଠୁ କାଢ଼ିକି ଖାଇବା। ବର୍ତ୍ତମାନ B7 ରେଡ଼ି ଆମର ହେଇଗଲା। ୱାଓ ଏଇଭଳି ଭାବରେ ଚ୍ୟାନେଲ ମାଧ୍ୟମରେ ଆମେ ଦେଖନ୍ତୁ, ଗତ ଥର ଆମେ ଶାଳ ପତ୍ରରେ ଶାଳ ପତ୍ର, ପଳାଶ ପତ୍ର ହାଲକା ଟିକେ ବାସ୍ନା ନାହିଁ,